ଇନାମ ବେଲପଡ଼ାରେ ବିଚିତ୍ର ବ୍ୟବସ୍ଥା। ଅଙ୍ଗନବାଡ଼ି କେନ୍ଦ୍ରରେ ଖୋଲୁନି କି ପିଲା ଆସୁନାହାନ୍ତି। ଯିଏ ବି ଆସୁଛନ୍ତି ତାଙ୍କୁ ଅଣ୍ଡା, ଛତୁଆ ମିଳୁନି। ଦିଦି କିମ୍ବା ତାଙ୍କ ସହାୟିକା ସହଯୋଗ କରୁନଥିବାରୁ କୋମଳମତି ଶିଶୁମାନଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରୁନି। କୋଦଳା ଏନ୍ଏସି ଅନ୍ତର୍ଗତ ଇନାମ ବେଲପଡ଼ାଠାରେ ଥିବା ଆମ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ଗୁରୁବାର ମଧ୍ୟାହ୍ନରେ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସମୟରେ ଏଭଳି ବିକଳ ଦୃଶ୍ୟ ନଜରରେ ପଡ଼ିଥିଲା। ବିଲକୁଲ ତାଲା ଖୋଲା ହୋଇନି। ଅଙ୍ଗନବାଡ଼ି ଦିଦି ରଶ୍ମିତା ତ୍ରିପାଠୀଙ୍କୁ ଏନେଇ ଫୋନ୍ ଯୋଗେ ପଚାରିବାରୁ ତାଙ୍କ ଘରେ ଶ୍ରାଦ୍ଧ ଥିବାରୁ ସେ ଆସିନଥିବା କହିଥିଲେ। ତେବେ ଏଠାକାର ଲୋକମାନେ କହିବା କଥା ଯେ 15 ଦିନରୁ ଅଧିକ ଦିନ ବନ୍ଦ ରହୁଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଏ କିପରି ବ୍ୟବସ୍ଥା? ସମନ୍ୱିତ ଶିଶୁ ବିକାଶ ବିଭାଗର ଅଧିକାରିଣୀ ଏ ବାବଦରେ ଜାଣିଛନ୍ତି କି ନାହିଁ? ନିୟମିତ ଭାବେ ସୁପରଭାଇଜର ପରିଦର୍ଶନ କରୁଛନ୍ତି କି ନାହିଁ? କାହା ସାହସରେ କେନ୍ଦ୍ରକୁ ବନ୍ଦ କରି ଦେଉଛନ୍ତି ଦିଦି? ନାମ ହେଉଛି ପଦ୍ମଚରଣ ପଲେଇ, ଏ ନାମ ବେଲପଡ଼ା। ମୁଁ ତ ବି ଶୁଣୁଛି କେତେ ଦିନ ବନ୍ଦ ହେଉଛି, କିନ୍ତୁ ଆଜି ବି ମୁଁ ମୋ କାମରେ ଆସିଥିଲି, ଆଜି ବନ୍ଦ ଥିଲା। କିନ୍ତୁ ଲୋକମାନେ କହୁଛନ୍ତି ଯେ ବନ୍ଦ ହେଉଛି ବୋଲି। ମୁଁ ତ ୟା ପୂର୍ବରୁ ଜାଣିନଥିଲି କିଛି, କିନ୍ତୁ ମୁଁ ଜାଣିବା ପରେ ଯାହା ହେଉଛି କିଛି ଠିକ୍ ହେଉନି। ଏ ବିଷୟରେ ବୁଝିକି ମୁଁ ଅଲରେଡ଼ି ଯାଇଥିଲି ସିଡିପିଓଙ୍କ ପାଖକୁ। ସିଡିପିଓଙ୍କୁ କମ୍ପ୍ଲେନ୍ କରି ଆସିଥିଲି, ଜିନିଷ ଠିକ୍ରେ ମିଳୁନି ଆମ ସମସ୍ତ ସବୁ ଦୁନିଆ ଜିନିଷ। ଏକ ଦୁଇରେ ଆଉ ଗୋଟେ ଆମର ଯାଞ୍ଚ କମିଟି ଅଛନ୍ତି ଆମ ୱାର୍ଡ଼ରେ। ଯାଞ୍ଚ କମିଟି କେତେ ଲୋକ ଅଛନ୍ତି, ଯାଞ୍ଚ କମିଟି ନିଜେ ଜାଣିନାହାନ୍ତି ଯେ ଆମେ ଯାଞ୍ଚ କମିଟି ଅଛୁ। ହେଲେ ଯାଞ୍ଚ କମିଟି ତାଙ୍କେ ଜାଣିନାହାନ୍ତି ତାଙ୍କର ସିଗ୍ନେଚର କିଏ କରୁଛି, ଆଉ ତାଙ୍କର ଯେଉଁ ମନ୍ଥଲି ସିଗ୍ନେଚର କରୁଛି କିଏ। ଏତିକି ହିଁ ମୁଁ ଅଛନ୍ତି। ହେଇଥାଇପାରେ, ସେମିତି ବି ହେଇଥାଇ, ନହେଲେ କାହିଁ ହେଇଥାନ୍ତା କି? ଯାଞ୍ଚ କମିଟି ଜାଣିନାହାନ୍ତି। ମୁଁ ଯାଇ ଅଲରେଡ଼ି ସି ଡି ପି ଓ କହିଥିଲି, ସି ଡି ପି ଓ ବି କହିଥିଲେ। ୟା ପରେ ସି ଡି ପି ଓ ଥରେ ଆସିଥିଲେ ବି, ଆସିକିରି ଥରେ ଏଇଠି ମିଟିଂ କରିଥିଲେ ଆଇକିରି ତାଙ୍କର। ସେଇ ମିଟିଂରେ ଯାଞ୍ଚ କମିଟି କାହାକୁ ଜଣାଇନାହାନ୍ତି, ଗୋଟେ ବି ଯାଞ୍ଚ କମିଟି ଆସିନାହାନ୍ତି। ମୁଁ ବି ଆସିଥିଲି ଏଠି ଅଲରେଡ଼ି, ମୁଁ ଯାଞ୍ଚ କମିଟି ନାହିଁ, ତଥାପି ମୁଁ ଆସିଥିଲି ଏଠିକି, କିନ୍ତୁ ଯାଞ୍ଚ କମିଟି ଜଣେ ହେଲେ ଆସିନଥିଲେ କି। ମିଟିଂ କରିଥିଲି, ତାଙ୍କ କାହାକୁ ଧରିକି ମିଟିଂ କରିଥିଲି। ମୋ ନାଁ ହେଉଛି ବାବୁ ଜେନା, ଗାଁ ନାଁ ହେଉଛି ଇନାମ ବେଲପଡ଼ା। ଅଙ୍ଗନବାଡ଼ି ସେଣ୍ଟର ଅସୁବିଧା ମାନେ ମାସକୁ 10 ଦିନ ଖଣ୍ଡେ ଖୋଲା ହେଉଥିବ, 20 ଦିନ ବନ୍ଦ ରହୁଥିବ। ସେ ତା ଭିତରେ ମଧ୍ୟ ଛୁଆମାନଙ୍କୁ ଯାଇକି ଡାକୁନାହାନ୍ତି, ମନ ଇଚ୍ଛା ତାଙ୍କ ଇଏରେ ତାଙ୍କ କରୁଛନ୍ତି। ତ କେଉଁ ପିଲାକୁ ଡାକୁଛନ୍ତି, କେଉଁ ପିଲାକୁ ଡାକୁନାହାନ୍ତି। ଆମର ଗାଁ ଲାଷ୍ଟରେ ପୁରା ଘର, ମୋ ଛୋଟ ଛୁଆ ବୋଲି ମୁଁ ଛାଡ଼ୁନି, ନ ଡାକିବାକୁ ଯିବାରୁ। ତ ସେମାନେ ମାସରେ 2 ଦିନ 3 ଦିନ ଆସୁଛନ୍ତି। ଆଉ ଯେଉଁ ଦିନ ସେମାନେ ତାଙ୍କ ଇଚ୍ଛାରେ ଆସିବାକୁ ଚାହିଁଲେ ମଧ୍ୟ ଅଙ୍ଗନବାଡ଼ି ବନ୍ଦ ଥାଉଛି। ଆଜି ବି ଅଙ୍ଗନବାଡ଼ିର କିଛି ବନ୍ଦର କିଛି ଘୋଷଣା ନାହିଁ, ସେ ଆଜି ବନ୍ଦ ବି କରିଦେଇଛନ୍ତି। ମାସକୁ କଣ 10 ଦିନ ଖଣ୍ଡେ ଖୋଲା ହେଉଥିବ, ବାକି 20 ଦିନ ଅଙ୍ଗନବାଡ଼ି ବନ୍ଦ ରହୁଛି। ଦିଦିଙ୍କ ନାଁଟା ଚାଲିଛି। ତା ଆଗରୁ ଚାଲିଛି ଆଜ୍ଞା, ମୁଁ ଜାଣେ, ମୋ ଛୁଆ ଆସିଲା ବେଳଠୁ ମୁଁ ଜାଣିଛି। ଅଭିଯୋଗ ମୁଁ ବାହାରି କାହାକୁ କରିନି, ତାଙ୍କୁ ହିଁ କମ୍ପ୍ଲେନ୍ ଦେଉଛି। ଦେଲା ପରେ ସେ ମୋତେ ଓଲଟା କଥା କହୁଛନ୍ତି, ଆଉ ସେଥିଲାଗି ମୁଁ ଆଉ କିଛି କହିପାରୁନି। ସେଠି ବି ଆସନ୍ତୁ, ଯାଞ୍ଚ କରାଯାଉ। ଜିନିଷ ବି ଯାହା ମିଳିବା ଦରକାର ସେ ସବୁ ଜିନିଷ ମିଳୁନି। ଆଉ ଛୁଆମାନଙ୍କର ଯେଉଁ ଖାଦ୍ୟ ଆସୁଛି ସେ ଖାଦ୍ୟ ମଧ୍ୟ ଏ ମାସରେ ଆସିଲେ ସେ ଖାଦ୍ୟଟା ଆର ମାସକୁ ଦେଉଛନ୍ତି। ଏମିତି ସବୁ ପ୍ରୋବ୍ଲେମ୍ ଅଛି। ଆଉ ମାସକୁ 10 ଦିନ 12 ଦିନ ଖଣ୍ଡେ ଖୋଲୁଛି, ତାପରେ 18ରୁ 20 ଦିନ ଓଡ଼ିଶାରୁ ସନ୍ତୋଷ ଅଙ୍ଗନବାଡ଼ି କୁମାର ବନ୍ଦ ରହୁଛି। ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।